ଆକ୍ଟିଙ୍ଗ କରିଥିଲେ ଆଜି ମୁଁ ତାକୁ ଡିଲେଟ୍ ମାରିଦେବି। ହଁ ହଁ ବାଦଲ ଶୋଇଛନ୍ତି, ବାଦଲ ଉଠିବା ପୂର୍ବରୁ ସବୁ ଡିଲେଟ୍ ମାରିଦେଇଛି। ଚିନ୍ତା ଗଲା। ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ଥିଲା, ପାଉନି, କୁଆଡେ ଗଲା? ମୋବାଇଲ? ଆରେ ମୋ ମୁଣ୍ଡ ପାଖରେ ଥିଲା। ହଁ ହଁ ମୋବାଇଲ ତ। ହଁ ମୋବାଇଲ ହେଇବା। ତମେ ମୋ ମୋବାଇଲ ଧରିଛ, ତମ ମୋବାଇଲ ବାଲାନ୍ସ ନାହିଁ ନା କଣ? ହଁ ନା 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 ହଁ ମାନେ ଅଛି। କଣ ହେଇଛି, ତମେ ଅନମନସ୍କରା ପରି ଲାଗୁଛ? କାଇଁ ନାହିଁ ତ, ମୁଁ କିଛି ନାହିଁ, ମୁଁ ଠିକ ଅଛି। ଅପାଙ୍କର କୋର୍ଟ ଯିବା ଟାଇମ ହେଇଗଲାଣି, ମୁଁ ଯାଉଛି, ଟିଫିନ ରେଡି କରିମି, ଯାଉଛି। ମୋବାଇଲ ଭିଡିଓ ଫାଇଲ ଉଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ? ଭିଡିଓ କୋ ଭିଡିଓ? ମୁଁ ତ ଜାନ କୋ ଭିଡିଓ ଜାନ କୋ ଭିଡିଓ ଜାନ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲ ନେଇଥିଲି ଫୋନ କରିବା। ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ମୋ ମୁଣ୍ଡ ଛୁଇଁ କହିଲ? ତମେ ଏବେ ଏବେ ଯାହା କହିଲ ସତ କହିଲ ବୋଲି କୁହ, ମୋ ମୁଣ୍ଡ ଛୁଇଁକି? ଆରେ କୁହ। ମୁଁ ଡିଲିଟ କରିଦେଇଛି। ତମେ ସେ ଭିଡିଓଟାକୁ ଡିଲିଟ କରିଦେଇଛ? ମୁଁ ଏତେ ଦିନ ପରିଶ୍ରମକୁ ତମେ ମାଟିରେ ମିଶାଇଦେଲ, କାହିଁକି କାହିଁକି ତମେ ଏମିତି କଲ? ମୋ ବଡ଼ ଭାଇ ପାଇଁ କାଳେ ଯେ ସେ ଭିଡିଓ ଆଉ କାହା ପାଖକୁ ଚାଲିଯିବ, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡାକ୍ତର ସାର୍ଟିଫିକେଟରେ ଦାଗ ଲାଗିଯିବ, ତାଙ୍କୁ ଜେଲ ହେଇଯିବ। ଏ ଘରୁ ତୋର ଶବ ଉଠିବ ଲୋ ହରାମ ଜାତି। ତୁମ ବିନା ଅନୁମତିରେ ତୁମ ମୋବାଇଲରେ ହାତ ଲଗେଇଲୁ, ସେ ଇମ୍ପୋର୍ଟାଣ୍ଟ ଭିଡିଓଟାକୁ ଡିଲିଟ କରିଦେଲୁ। ଆବେ କାହିଁକି ଏମିତି କଲୁ? ତୋ ଭାଇ ପାଇଁ ଏମିତି କଲୁ ନା? ମୁଁ ଦେଖିବି କୋଉ ଭାଇ ତୋର ପିଠିରେ ପଡିବ। ଆବେ ହଁ ମୋ ବଡ଼ ଭାଇ ମୋ ପାଇଁ ବଡ଼, ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଲ, ହେଲେ ମୋ ଭାଇ ତମର କି ଦୋଷ କରିଥିଲେ, କାହିଁକି ତାଙ୍କୁ ପଛରେ ଲାଗିଛ, ଆଉ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ? ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ? କାଇଁ କରୁଛ, ଆସ ମାର ମୋତେ, ମୁଁ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡା ମୁଁ ନଷ୍ଟ କରିଦେଇଛି, ମାର ମୋତେ। ମରିବ ମରିବ ତ, ସତକୁ ସତ ମରିବ ବେ। ବାଦଲ ବାହାଘର 6 ମାସ ପୁଣି ନୂଆ ବୁଟାରୁ ତଣ୍ଟି ଚିପୁଛୁ, ସେ ମରିଯାଇଥାନ୍ତା ଭାଇ, ଏଟା ମରିଯିବା ଦରକାର। ଆରେ ତୁ କଣ ଜାଣିନୁ, ବାହାଘର ହବାର 2 ବର୍ଷ ନପୂରୁଣୁ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ? ଆରେ ଯଦି ମାରିବାର ଅଛି 2 ବର୍ଷ, 2 ବର୍ଷ ପୁରି ଯାଉ, ମତେ କହିବୁ ଗୋଟେ ହାତୁଡ଼ି ଦେବି, ପଛପଟ ମୁଣ୍ଡକୁ ବାଡ଼େଇବୁ, ଶଳା ମରିବ। କହ କାହିଁ ତମ ମାରୁଥିଲୁ, ତା ଦୋଷ କଣ? କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ, ତମେ ତଣ୍ଟି କଣା କରି ରକ୍ତ ପିଇଯିବ। କଣ ହେଇଛି କହୁନୁ ଭାଇ, ସେଦିନ ମେଡିକାଲରେ ଆମେ ଯୋଉ ଭିଡିଓଟା କରିଥିଲେ, ସେ ଭିଡିଓଟାକୁ ଏ ମାଇକିନା ଡିଲିଟ କରିଦେଇଛି। ସେ ତ ଠିକ କରିଛି ଭାଇ, ଅସୁବିଧା କଣ ହେଲା? ଗୋଟେ ଭାଇର ଇଏ ଭଉଣୀ ଚିନ୍ତା କରିପାରୁଛୁ, ଭାଇ ବିରୁଦ୍ଧରେ ସବୁ ଥିଲା, ହେଲେ ତାକୁ ଡିଲିଟ କରିଦେଲା, ତୋର ଅସୁବିଧାଟା କଣ ହେଲା? ତମେ ଗୋଟେ ସାମାନ୍ୟ କଥା ଭାଇ, ବୋହୁ ମାର ତଣ୍ଟିଟାକୁ ଛିପୁଛୁ, ମରିଯାଇଥିଲେ ତୁ ଏଇନା ଜେଲରେ ପଶିଥାନ୍ତୁ ରେ ଭାଇ। ସେ ଭିଡିଓଟା ଆ କି ଭିଡିଓ ବା କରିଥିଲୁ, ମୂଲ୍ୟବାନ କଥା ରହୁ ଦା, ଛୁଆ ଲୋକ ଖାଲି ଭିଡିଓ ଭିଡିଓ ହଉଛି। ମା ଆମର ଦେଖିଲ, ଇଏ ସେଇ ଭିଡିଓ ନା ଦେଖିଲ, ଗୋଟେ ଦଉଛୁ ହଁ। କଣ ଗଲା, ଡିଲିଟ କରିଦେଲା? ଡିଲିଟ ଆଉ ତମେ ବିଶ୍ୱାସ କର, ଯଦି ତମକୁ ମୋର ଛୁଇଁବାର ଥାନ୍ତା ମୁଁ ପାଦ ଧୂଳି ନେଇଥାନ୍ତି, କଥା ଗୋଟେ ଜୁଆ ରହୁଛି। ଆମେ କମ ନବା,
आमे मुहा हारामी गोटा गोटा परा एथिरे सही भेटु अछि कौ हाथ में मारा डाण हाथ में भाई डाण हाथ ठीक अच्छे दली पका दली पका दली पका मने पका मने पका श्रवणी सहे पिलांको सामना रे मते से दिन तुम संग माने ततला पिचु रास्ता रे आंठे दै थिले अनुभव कर मते से दिन केमिति लागु थिबो तू कोन कहिलु बादल कॉलेज रे ततला पिचु रे ये तो आंठे दै थिला अरे काहे के ए श्रावणी पाई सेतरे तो बहुत कष्ट हे थिला ना पांठरे दीटा फोटो काई जाई थिला बा एमे देखिलु श्रावणी देह रे फोटो का हैला ना आउ कप्पे गरम कप्पे ଭୁଲ କରିବା କଣ ଭୁଲ କହ ଶ୍ରାବଣୀ ମୋ କଥାର ଉତ୍ତର ଦେ ଅବା ମୁଁ ବୁଝିପାରୁନି ଏଠି କୋଉଟା ଠିକ ଆଉ କୋଉଟା ଭୁଲ କେତେ ଆଶା କେତେ ସ୍ୱପ୍ନ ଆଶାର ନା ବୈତରଣୀ ହେଲେ ସ୍ୱପ୍ନର ନା ବଙ୍ଗୋପସାଗର ଥାଉ ରୂପସେ ଥାଉ ପଛ କଥାକୁ ମନେ ପକାଇ କାହିଁକି ମନ ଦୁଃଖ କରୁଛୁ ଥାଉ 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 ଗୋଟାଏ ଟିଫିନ୍ କି ଅଧା ଅଧା କରି ଖାଇବା ଗୋଟିଏ ବହି କି ଅଦଳ ବଦଳ କରି ପଢିବା ଗୋଟିଏ କଲେଜରେ ଫର୍ମ ପକେଇବା ଗୋଟିଏ ବାଇକ୍ରେ କଲେଜ ଯିବା ପୁଣି କଲେଜରୁ ଫେରିବା ଜାଣିଛୁ ତା ଟ୍ୟୁସନ୍ ଫିସ୍ ଠାରୁ ଆଡମିସନ୍ ଫିସ୍ ଯାଏ ଯାହା ତାର ଦରକାର ହଉଥିଲା ସବୁ ମୁଁ ଦଉଥିଲି ମୋ ବାପାଙ୍କ ଜାଣତରେ ଦଉଥିଲି ଡାକ୍ତରୀ ପଢିବା ପାଇଁ ତାର ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା ଶେଷରେ ମୋ ଭାଇ ବେଜିତ କୋଳରେ ଧକ୍କା ମାରି ଗେଟ୍ରୁ ବାହାର କରିଦେଲେ ମୋ ଭାଇ କାନ୍ଦି କାନ୍ଦି କହୁଥିଲେ ମୋ ଭଉଣୀ ସେମିତି ବ୍ୟବହାର କରନ୍ତୁନି ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ତାଙ୍କୁ ଛାଡ଼ି ସେ ବଞ୍ଚି ପାରିବ ତା ବୋଉ କରି ନିଅନ୍ତୁ ମୋ ରୂପସୀକୁ ବୋଉ କରି ନିଅନ୍ତୁ ସେ ବେଇମାନ ନିମ ଖରାମ କିଛି ଶୁଣିଲାନି ସବୁ ପଛ କଥାକୁ ଭୁଲିଗଲା ମୋ ଅପାର ଭଲ ପାଇବାକୁ ଭୁଲିଗଲା ତା ତ୍ୟାଗକୁ ଭୁଲିଗଲା ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା ସେମିତିରେ ବି ମୋ ବାପା ଭାଙ୍ଗି ପଡିଥିଲେ ଘରୁ ଆରମ୍ଭ କରି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣିସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା କଣ ସାର୍ ଆପଣଙ୍କ ଝିଅକୁ ସେ ଟୋକାଟା ବା ହେଲାନି କି ସେଇଦିନ ମୋ ବାପା ସ୍କୁଲ ଛୁଟି ହବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ